ନମସ୍କାର ଦର୍ଶକ ବନ୍ଧୁ, ବୈଭବୀ ଲାଇଫଷ୍ଟାଇଲ୍ ଆଣ୍ଡ କିଚେନରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆମେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ହୋଟେଲ ଭଳି ଦେଖାଯାଉଥିବା ପନିର ତରକାରୀ। ତା ଆଗରୁ ଆପଣମାନେ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ଆଣ୍ଡ ସେୟାର କରିଦେବେ। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଆମେ ପନିର ନେବା, ତାହାକୁ ଛୋଟ ଛୋଟ ପିସ୍ କରିଦେବା। ତାପରେ ଆମେ ଟମାଟୋ ଏବଂ ଅଦା ନେବା, ତାକୁ ଆମେ ଭଲ ଭାବରେ ଧୋଇଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ଏବେ ଆମେ କଡ଼େଇରେ ପାଣି ଦେବା। ପାଣି ଗରମ ହୋଇଗଲେ ସେଥିରେ ଟମାଟୋ ଏବଂ ଅଦାକୁ ଆଡ଼୍ କରିବା। ଏହା ଭଲ ଭାବରେ ଫୁଟିଗଲା ପରେ ସେଇଟା ତା ଉପର ଲେୟାରଟା ଆମେ କାଢ଼ି ଦେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ସେଥିରେ ଆମେ କାଜୁ, ଚାରୁମଗଜ, ଗୁଜୁରାତି, ଏଇସବୁ ଆଡ଼୍, ଏଇସବୁ ମସଲା ଆମେ ଦେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ କଡ଼େଇରେ ଆମେ ତେଲ ନେବା। ତେଲ ଭଲ ଭାବରେ ଗରମ ହୋଇଗଲେ ଗୋଟା ମସଲା ଦେବା। ଗୋଟା ମସଲା ଭଲ ଫୁଟିଗଲା ପରେ ସେଥିରେ ଆମେ ଗ୍ରାଇଣ୍ଡିଙ୍ଗ ହୋଇଥିବା ପେଷ୍ଟକୁ ଆଡ଼୍ କରିବା। ସେଥିରେ ଆମେ ଲୁଣ ଏବଂ ହଳଦୀ, ଲଙ୍କାଗୁଣ୍ଡ ଦେଇ ଭଲ ଭାବରେ ଆମେ ଗୋଳେଇ ଦେବା। ଭଲ ଭାବେ ଆମେ ତାକୁ କଷାଇବା। ଏହା ଭଲ ଭାବରେ କଷି ହୋଇଗଲେ ଏହାର କଲର୍ଟା ଏଇଭଳି ଦେଖାଯିବ। ଦେଖନ୍ତୁ, କେତେ ଭଲ ଦେଖାଯାଉଛି କଲର୍ଟା। ଏଥିରେ ଆମେ ଗରମ ପାଣି ଦେଇଦେବା। ଗରମ ପାଣି ଦେଇଦେଲା ପରେ ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଗଲା। ଏଥିରେ ଆମେ ପନିର ଦେଇଦେବା। ଏଇଟା ଭଲ ଭାବରେ ଫୁଟିଗଲା ପରେ, ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ତାକୁ ଭଲ ଆମେ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ଏବେ ଆମେ କିଛି କସ୍ତୁରୀ ମେଥି ଆଡ଼୍ କରିବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ବିନା ପିଆଜ ରସୁଣରେ ହୋଟେଲ ଭଳି ଦେଖାଯାଉଥିବା ପନିର ତରକାରୀ। ଆଶା କରୁଛି ଭଲ ଲାଗିଲେ କମେଣ୍ଟ